ନମସ୍କାର ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ସ ପ୍ରେଜେଣ୍ଟ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର ଉପରେ ନଜର ପକାଇବା, ଯାହାକି ଆପଣମାନେ ସମସ୍ତେ ଜାଣି ରଖିବା ନିହାତି ଦରକାର। ତେବେ କ'ଣ ରହିଛି ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର, ଆପଣମାନେ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା କି ଆପଣମାନେ ଡିଟେଲ୍ସ ଇନଫର୍ମେସନ୍ ପାଇପାରିବେ। ଏବଂ ଫ୍ରେଣ୍ଡସ୍, ତା ପୂର୍ବରୁ ଏହି ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ। ଯଦି ପାରୁଛନ୍ତି, ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାୟ ରଖିଥାନ୍ତୁ। ତ ଫ୍ରେଣ୍ଡସ୍, ନମ୍ବର 1ରେ ରହିଛି, କାର୍ତ୍ତିକ ପୂର୍ଣ୍ଣିମାରେ କରନ୍ତୁ ଏସବୁ ଉପାୟ, ଉଜ୍ଜଳ ହେବ ଭାଗ୍ୟ ଓ ଦୂର ହେବ ଆର୍ଥିକ ସଙ୍କଟ। କାର୍ତ୍ତିକ ପୂର୍ଣ୍ଣିମାରେ ହିନ୍ଦୁ ଧର୍ମରେ ଖୁବ୍ ମାନ୍ୟତା ରହିଛି। ଚଳିତ ବର୍ଷ ନଭେମ୍ବର 19 ତାରିଖ ଦିନ ପଡ଼ିବ। ପୂର୍ଣ୍ଣିମା ଦିନ ନଦୀରେ ସ୍ନାନ କରିବାର ଖୁବ୍ ମାନ୍ୟତା ରହିଛି ଏବଂ କୁହାଯାଏ ଯେ ଏହାଦ୍ୱାରା ସାତ ଜନ୍ମର ପାପ ମଧ୍ୟ କ୍ଷୟ ହୋଇଥାଏ। ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା ଦିନ ଦୀପ ଦାନର ବିଶେଷ ମହତ୍ତ୍ୱ ରହିଛି। କୁହାଯାଏ ଯେ ଏହି ଦିନ ଦୀପ ଦାନ କରିବା ଦ୍ୱାରା ଜୀବନର ଅନ୍ଧକାର ଦୂର ହୋଇଥାଏ। ପୂର୍ଣ୍ଣିମା ଦିନ ମା ଲକ୍ଷ୍ମୀଙ୍କୁ ପୂଜା କରିବାର ବିଶେଷ ମାନ୍ୟତା ରହିଛି। କୁହାଯାଏ ଯେ ଯଦି ଲକ୍ଷ୍ମୀଙ୍କୁ ସନ୍ତୁଷ୍ଟ କରିବେ, ତେବେ ଜୀବନରେ ସୁଖ ସମୃଦ୍ଧି ଲାଭ କରିବେ। ଏହି ଦିନ ଉଦୟ ସୂର୍ଯ୍ୟଙ୍କୁ ଅର୍ଘ୍ୟ ଦେବାର ବିଶେଷ ବିଧାନ ରହିଛି। ଯଦି ଏହି ସୂର୍ଯ୍ୟଙ୍କୁ ଅର୍ଘ୍ୟ ଦିଆଯାଇଥାଏ, ତେବେ ଜୀବନ ରୋଗ ମୁକ୍ତ ହୋଇଥାଏ। କାର୍ତ୍ତିକ ପୂର୍ଣ୍ଣିମା ଦିନ ଘରର ମୁଖ୍ୟ ଦ୍ୱାରରେ ଆମ୍ବ ପତ୍ରରେ ତୋରଣ ଲଗାଇବା ନିହାତି ଜରୁରୀ ଅଟେ, କାରଣ ଏହାଦ୍ୱାରା ସକାରାତ୍ମକ ଶକ୍ତି ଘରକୁ ଆସିଥାଏ ଓ ଯେଉଁ କାର୍ଯ୍ୟ କରିବାକୁ ଇଚ୍ଛା ରଖିଛନ୍ତି, ସେଥିରେ କୃତକାର୍ଯ୍ୟ ହେବେ। ପୂର୍ଣ୍ଣମୀ ଦିନ ଲକ୍ଷ୍ମୀଙ୍କ ଆଶୀର୍ବାଦ ପ୍ରାପ୍ତ କରିବା ପାଇଁ ମା ଲକ୍ଷ୍ମୀଙ୍କ ନିକଟରେ କ୍ଷୀର ପ୍ରସାଦ ଭାବରେ ଅର୍ପଣ କରିବା ଉଚିତ। ଏହି କ୍ଷୀରରେ ଗଙ୍ଗାଜଳ ଓ ମିଶ୍ରି ଅର୍ପଣ କରି ସନ୍ତୁଷ୍ଟ କରାଯାଏ। ଏପରି କରିବା ଦ୍ୱାରା ଧନ ହାନିରୁ ମୁକ୍ତି ମିଳିଥାଏ। କୁହାଯାଏ ଯେ ପିପଳ ଗଛରେ ଦୁଗ୍ଧ ଅର୍ପଣ କଲେ ସମୃଦ୍ଧି ପ୍ରାପ୍ତ ହୋଇଥାଏ। ଏହାଦ୍ୱାରା ଆର୍ଥିକ ସଙ୍କଟ ମଧ୍ୟ ଦୂର ହୋଇଥାଏ। ଆଉ ଦେଖିବା ପରବର୍ତ୍ତୀ ଖବର। ଅମରାବତୀରେ 4 ଦିନିଆ କର୍ଫ୍ୟୁ ଲାଗୁ, ଇଣ୍ଟରନେଟ୍ ସେବା ବନ୍ଦ। ମହାରାଷ୍ଟ୍ରର ଅମରାବତୀ ସହରରେ 4 ଦିନିଆ କର୍ଫ୍ୟୁ ଲାଗୁ କରାଯାଇଛି, ଯେଉଁଥିରେ ଏହି ସପ୍ତାହ ଆରମ୍ଭରେ ନୂତନ ହିଂସା ଦେଖିବାକୁ ମିଳିଥିଲା ବୋଲି ମହାରାଷ୍ଟ୍ର ଗୃହମନ୍ତ୍ରୀ କହିଛନ୍ତି। ଏଥିସହ ଗୁଜବ ପ୍ରଚାର ନ ହେବା ପାଇଁ ଇଣ୍ଟରନେଟ୍ ସେବା ବନ୍ଦ କରିବାକୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି ବୋଲି ମନ୍ତ୍ରୀ କହିଛନ୍ତି। ଶନିବାର ଦିନ ନଗର ପୋଲିସ କମିଶନର କହିଛନ୍ତି ଯେ ସହରରେ ଇଣ୍ଟରନେଟ୍ ସେବା 3 ଦିନ ପାଇଁ ବନ୍ଦ ରହିବ, ଯାହାଦ୍ୱାରା ହିଂସା ବଢ଼ିପାରେ ବୋଲି ଗୁଜବ ପ୍ରଚାର ହୋଇପାରିବ ନାହିଁ। ଶନିବାର କର୍ଫ୍ୟୁ ସମ୍ପର୍କରେ ପୋଲିସ ଅଧିକାରୀ ମଧ୍ୟ ଏହି ନିର୍ଦ୍ଦେଶନାମା ଘୋଷଣା କରିଛନ୍ତି। ଶୁକ୍ରବାର ଏବଂ ଶନିବାର ଦିନ ପଥର ଫିଙ୍ଗିବା ଘଟଣାର ପୃଷ୍ଠଭୂମି ବିରୁଦ୍ଧରେ ଅତିରିକ୍ତ ପୋଲିସ କମିଶନର ଅମରାବତୀ ସହର ସୀମାରେ କର୍ଫ୍ୟୁ ଲାଗୁ କରିବାକୁ ନିର୍ଦ୍ଦେଶ ଜାରି କରିଛନ୍ତି। ଆଉ ଦେଖିବା ପରବର୍ତ୍ତୀ ଖବର। ଏବର୍ଷ ବି ହେବନି ଭୁବନେଶ୍ୱରରେ ବାଲିଯାତ୍ରା। ଚଳିତ ବର୍ଷ ଭୁବନେଶ୍ୱରରେ ହେବନି ବାଲିଯାତ୍ରା। କଟକ ପରେ ଭୁବନେଶ୍ୱରରେ ବାଲିଯାତ୍ରା ବନ୍ଦ ରଖିବାକୁ ନିଷ୍ପତ୍ତି ନିଆଯାଇଛି। ଏନେଇ ଭୁବନେଶ୍ୱର ଡିସିପି ଉମାଶଙ୍କର ଦାସଙ୍କ ସୂଚନା ଦେଇଛନ୍ତି। କମିଶନରେଟ୍ ପୋଲିସ ପକ୍ଷରୁ ଭୁବନେଶ୍ୱରରେ ବାଲିଯାତ୍ରାକୁ ଅନୁମତି ପ୍ରଦାନ କରାଯାଇ ନାହିଁ। ନଭେମ୍ବର ଗାଇଡଲାଇନ୍ ଅନୁଯାୟୀ ମେଳା କିମ୍ବା ଯାତ୍ରା ପାଇଁ ଅନୁମତି ମିଳିନାହିଁ। କିଛି ଦିନ ପୂର୍ବେ ଚଳିତ ବର୍ଷ କଟକ ଐତିହାସିକ ବାଲିଯାତ୍ରା ବନ୍ଦ ନେଇ କଟକ ଜିଲ୍ଲାପାଳ ଭବାନୀ ଶଙ୍କର ଚଇନିଙ୍କ ସୂଚନା ଦେଇଥିଲେ। କୋଭିଡ ପାଇଁ ବାଲିଯାତ୍ରା ବନ୍ଦ ରଖିବାକୁ ନିଷ୍ପତ୍ତି ନିଆଯାଇଛି। ଚଳିତ ବର୍ଷ ମଧ୍ୟ ବନ୍ଦ ରହିଥିଲା କଟକ ବାଲିଯାତ୍ରା। ଆଉ ଦେଖିବା ପରବର୍ତ୍ତୀ ଖବର। ଆଜି ବଡ଼ ଏକାଦଶୀ, ଭୁଲରେ କରନ୍ତୁ ନାହିଁ ଏହିସବୁ କାମ, ଜାଣନ୍ତୁ ଶୁଭ ମୁହୂର୍ତ୍ତ ନିୟମ। ଆଜି 2021 ମସିହା ନଭେମ୍ବର 14 ତାରିଖ ଏବଂ ରବିବାର। 4 ମାସ ହେବ ପାତାଳ ଲୋକରେ ବିଶ୍ରାମ ନେଇଥିବା ଭଗବାନ ବିଷ୍ଣୁ ଆଜିଠାରୁ ପୁଣି ଜାଗ୍ରତ ରହିବେ। ପୁଣି ଥରେ ସୃଷ୍ଟିର ପରିଚାଳନା କରିବେ। ଆଜି ତୁଳସୀ ଶାଳଗ୍ରାମ ବିବାହ ରଚାଯିବ ଏବଂ ଏଥିସହିତ ବିବାହର ଶୁଭ ମୁହୂର୍ତ୍ତ ମଧ୍ୟ ଆରମ୍ଭ ହୋଇଯିବ। ଆଜିର ଦିନକୁ ବଡ଼ ଏକାଦଶୀ କୁହାଯାଇଥାଏ। ଅନେକ ଲୋକ ବ୍ରତ ରଖିଥାନ୍ତି। ବ୍ରତ ସମୟରେ ପୂଜା କଲାବେଳେ ନିୟମ ପାଳନ କରିବାକୁ ପଡ଼ିଥାଏ। ତେଣୁ ବ୍ରତାଧାରୀଙ୍କୁ ସତର୍କତା ଅବଲମ୍ବନ କରିବାର ଅଛି। ବ୍ରତ କରନ୍ତୁ ବା ନ କରନ୍ତୁ, କିନ୍ତୁ ଆମିଷ ଭୋଜନକୁ ନିଷେଧ କରାଯାଇଛି। ତାମସିକ ଖାଦ୍ୟ ଭୁଲରେ ବି ଗ୍ରହଣ କରନ୍ତୁ ନାହିଁ, କାରଣ ଏହାଦ୍ୱାରା ସୁଖ ଜୀବନ ଉପରେ ପ୍ରଭାବ ପଡ଼ିଥାଏ। ବଡ଼ ଏକାଦଶୀ ଦିନ ବିଳମ୍ବ ପର୍ଯ୍ୟନ୍ତ ଶୋଇବା ଶାସ୍ତ୍ରରେ ବାରଣ କରାଯାଇଛି। ଆଜି ବ୍ରହ୍ମଚର୍ଯ୍ୟ ପାଳନର ଗୋଟିଏ ଦିନ। କାହାରିକୁ ଖରାପ ଶବ୍ଦ ନ କହିବା ଭଲ। ବଡ଼ ଏକାଦଶୀ ହିନ୍ଦୁ ଧର୍ମ ପାଇଁ ଏକ ବଡ଼ ଦିନ। କେବଳ ଥରଟିଏ ଭୋଜନ କଲେ ଭଲ। କୌଣସି ଗଛରୁ ପତ୍ର ତୋଳିବା ଭଲ କାମ ନୁହେଁ। ଏହା କରିବା ଦ୍ୱାରା ଭଗବାନ ବିଷ୍ଣୁ ଅସନ୍ତୁଷ୍ଟ ହୋଇଥାନ୍ତି ବୋଲି ଶାସ୍ତ୍ରରେ ଉଲ୍ଲେଖ ରହିଛି। ବଡ଼ ଏକାଦଶୀ ତିଥି ରବିବାର ସକାଳ 5:48ରୁ ଆରମ୍ଭ ହୋଇଯାଇଛି। ଏହା ନଭେମ୍ବର 15 ତାରିଖ ସକାଳ 6:39 ପର୍ଯ୍ୟନ୍ତ ଶୁଭ ମୁହୂର୍ତ୍ତ। ପୂଜା ପାଇଁ ଚୌକି ଉପରେ ଆସନ ପକାନ୍ତୁ। ଶାଳଗ୍ରାମ ମୂର୍ତ୍ତି ସ୍ଥାପନ କରନ୍ତୁ। ପାର୍ଶ୍ୱରେ ତୁଳସୀ ଗଛ ରଖନ୍ତୁ। ତୁଳସୀ ଗଛର ଚାରିପାଖେ ଆଖୁ ରଖନ୍ତୁ। କଳସ ସ୍ଥାପନ କରି ଗୌରୀ ଗଣେଶଙ୍କୁ ପୂଜା କରନ୍ତୁ। ଧୂପ, ଦୀପ, ବସ୍ତ୍ର, ଫୁଲ ଆଦି ଅର୍ପିତ କରନ୍ତୁ। ଆଉ ଦେଖିବା ପରବର୍ତ୍ତୀ ଖବର। ହ୍ୱାଟ୍ସଆପ୍ ୟୁଜର୍ସ ସାବଧାନ, ଗୋଟିଏ ମେସେଜ ଆପଣଙ୍କୁ କାଙ୍ଗାଳ କରିଦେଇପାରେ। ଆଜିକା ସମୟରେ ସୋସିଆଲ ମିଡ଼ିଆରେ ଆପ୍ସ ଗୁଡ଼ିକର ବ୍ୟବହାର ଆଶାତୀତ ଭାବେ ବଢ଼ିଯାଇଛି। ସବୁ ସୋସିଆଲ ମିଡ଼ିଆ ଆପ୍ସ ମାନଙ୍କ ମଧ୍ୟରେ ସବୁଠୁ ଅଧିକ ଲୋକପ୍ରିୟ ହେଉଛି ହ୍ୱାଟ୍ସଆପ୍। ଯଦିଓ ଏସବୁ ଜୀବନକୁ ସରଳ କରିଛି, ଅନ୍ୟପଟେ ଏହା ଯୋଗୁଁ ସାଇବର କ୍ରାଇମ୍ ବଢ଼ି ଚାଲିଛି। ଏପରି ଏକ ସାଇବର କ୍ରାଇମ୍ ସକ୍ରିୟ ହୋଇଉଠିଛି ହ୍ୱାଟ୍ସଆପ୍ରେ। ଏହି ହ୍ୱାଟ୍ସଆପ୍ ସ୍କାମ୍ର ନାଁ ରହିଛି ଫ୍ରେଣ୍ଡ ଇନ୍ ନିଡ୍ ସ୍କାମ୍। ହ୍ୱାଟ୍ସଆପ୍ରେ ନା ଆପଣଙ୍କ ପାଖକୁ ଗୋଟିଏ ମେସେଜ ଆସିବ ଆଉ ଆପଣଙ୍କୁ କାଙ୍ଗାଳ କରିଦେବ। କଥାଟି ଏପରି। ହ୍ୱାଟ୍ସଆପ୍ରେ ଏହି ନୂଆ ଠକେଇ ଟ୍ରିକ୍ ଏବେ ବିଦେଶରେ ଭୟ ସୃଷ୍ଟି କରୁଥିବା ବେଳେ ଆମ ଦେଶରେ ଧୀରେ ଧୀରେ ଏହା ପ୍ରବେଶ କରୁଛି। ଏହି ସ୍କାମ୍ରେ ସାଇବର ଫ୍ରଡ୍ ଆପଣଙ୍କ କୌଣସି ବନ୍ଧୁ ବା ପରିଚିତଙ୍କ ହ୍ୱାଟ୍ସଆପ୍ ଆକାଉଣ୍ଟକୁ ମେସେଜ କରିବ, ସେ କୌଣସି ଜାଗାରେ ଫସିଯାଇଛି, ପାଖରେ ଆବଶ୍ୟକୀୟ ଅର୍ଥ ନାହିଁ, ତେଣୁ ଟଙ୍କା ପଠାଇବାକୁ କହିବ। ଏହି ଆଳରେ ଆପଣଙ୍କ ଆକାଉଣ୍ଟର ସବୁ ଡିଟେଲ୍ସ ମାଗି ନେବ। ଆପଣ ବି ନିଜର ସାଙ୍ଗ ବା ପରିଚିତ ଭାବି ବିଶ୍ୱାସରେ ସବୁ ତଥ୍ୟ ସେୟାର କରିଦେବେ ଆଉ କିଛି ସମୟ ପରେ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟ ଖାଲି ହୋଇଯିବ। ସତର୍କ ରୁହନ୍ତୁ ଏବଂ ସାବଧାନ ରୁହନ୍ତୁ। ଆପଣଙ୍କ ପରିଚିତ ଆକାଉଣ୍ଟରୁ କିପରି ଆସେ ମେସେଜ? ଭାବୁଥିବେ, ଆପଣଙ୍କ ପରିଚିତଙ୍କ ହ୍ୱାଟ୍ସଆପ୍ ଆକାଉଣ୍ଟରୁ ଅନ୍ୟ କେହି କିପରି ମେସେଜ କରିପାରିବ? ଏହା ସମ୍ଭବ ଯଦି ସାଇବର ଠକ ଆପଣଙ୍କ ସାଙ୍ଗର ହ୍ୱାଟ୍ସଆପ୍ ନମ୍ବର କିମ୍ବା ଆକାଉଣ୍ଟ ହ୍ୟାକ୍ କରିନିଏ। ଦ୍ୱିତୀୟରେ, ଯଦି ଆପଣଙ୍କ ପରିଚିତଙ୍କ ଫୋନ୍ ଯଦି ହଜିଯାଇଥାଏ, ତେବେ ଅତି ସହଜରେ ଆପଣଙ୍କ ପାଖକୁ ସ୍କାମ୍ ଦିଗ୍ଧ ମେସେଜ ଆସିବ। ତେଣୁ ଏପରି ସାଇବର ଠକେଇରୁ ସତର୍କ ରୁହନ୍ତୁ। ଯଦି ଆପଣଙ୍କ ସାଙ୍ଗ ଆକାଉଣ୍ଟରୁ ଆର୍ଥିକ ସାହାଯ୍ୟ ପାଇଁ କିଛି ସନ୍ଦିଗ୍ଧ ମେସେଜ ଆସୁଛି, ତେବେ ଆପଣ ମେସେଜରେ ତୁରନ୍ତ ଉତ୍ତର ନ ଦେଇ ସାଙ୍ଗ ନମ୍ବରରେ ଫୋନ୍ କରନ୍ତୁ ଆଉ ଏହି ମେସେଜ ତାଙ୍କର କି ନୁହେଁ ନିଶ୍ଚିତ ହୁଅନ୍ତୁ। ୟୁକେ ନ୍ୟାସନାଲ ଷ୍ଟାଣ୍ଡାର୍ଡ ସର୍ଭେ ମୁତାବକ ଏଠାରେ 59% ଲୋକ ଏହି ଠକେଇର ଶିକାର ହୋଇସାରିଲେଣି। ତେଣୁ ଆପଣ ମଧ୍ୟ ସମୟ ଥାଉଣୁ ସତର୍କ ରୁହନ୍ତୁ। ସତର୍କ ରୁହନ୍ତୁ ଏବଂ ସୁରକ୍ଷିତ ରୁହନ୍ତୁ। ଏହା ପରବର୍ତ୍ତୀ ଖବର। ସୋନୁ ସୁଦ ନୁହନ୍ତି, ପଞ୍ଜାବ ନିର୍ବାଚନରେ ପ୍ରାର୍ଥୀ ହେବେ ଭଉଣୀ ମାଲବିକା। ସେ ନୁହନ୍ତି, ଆସନ୍ତା ବର୍ଷ ପ୍ରାରମ୍ଭରେ ହେବାକୁ ଥିବା ପଞ୍ଜାବ ନିର୍ବାଚନରେ ଭଉଣୀ ମାଲବିକା ସୁଦ ପ୍ରତିଦ୍ୱନ୍ଦ୍ୱିତା କରିବେ ବୋଲି ଆଜି ଅଭିନେତା ସୋନୁ ସୁଦ ଘୋଷଣା କରିଛନ୍ତି। କିନ୍ତୁ ମାଲବିକା କେଉଁ ଦଳରେ ଯୋଗ ଦେବେ, ତାହା ସେ କହିନାହାନ୍ତି। ମାଲବିକାଙ୍କୁ ସମର୍ଥନ କରିବାକୁ ସେ ଜନସାଧାରଣଙ୍କୁ ନିବେଦନ କରିଛନ୍ତି। କୋଭିଡ ସଙ୍କଟ କାଳରେ ଜନକଲ୍ୟାଣ କାର୍ଯ୍ୟ ନିମନ୍ତେ ଭୂୟସୀ ପ୍ରଶଂସାର ପାତ୍ର ହୋଇଥିବା ଅଭିନେତା ସୋନୁ ରାଜଧାନୀ ଚଣ୍ଡିଗଡ଼ଠାରୁ ପ୍ରାୟ 170 କିଲୋମିଟର ଦୂର ମୋଗାରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ଏ କଥା ଘୋଷଣା କରିଛନ୍ତି। ନିଜେ ରାଜନୀତିରେ ଯୋଗଦେବା କଥାକୁ ଅସ୍ୱୀକାର କରି ସେ କହିଛନ୍ତି ଯେ ଶିକ୍ଷା ଏବଂ ସ୍ୱାସ୍ଥ୍ୟ ପ୍ରତି ତାଙ୍କ ପରିବାରର ଆଗ୍ରହ ରହିଛି। ତାଙ୍କ ପରିବାରର ପଞ୍ଜାବୀବାସୀଙ୍କ ସେବା କରିବାକୁ ଚାହାନ୍ତି। କିନ୍ତୁ ଜନତାଙ୍କ ସେବା କରିବା ଲାଗି ସ୍ୱାଧୀନତା ଦେଉଥିବା ଯେକୌଣସି ସଂଗଠନରେ ଯୋଗ ଦେବାକୁ ସେ ଇଚ୍ଛା ପ୍ରକାଶ କରିଛନ୍ତି। ସେ କହିଛନ୍ତି, ଅପବାଦ ନଥିବା ଏବଂ କାମ କରିବାକୁ ସ୍ୱାଧୀନତା ମିଳୁଥିବା ଯେକୌଣସି ସଂସ୍ଥାନରେ ମୁଁ ଯୋଗ ଦେଇପାରେ। ସେ ସଂଗଠନ ରାଜନୈତିକ ବା ଅଣରାଜନୈତିକ ହୋଇପାରେ। ଆଉ ଦେଖିବା ପରବର୍ତ୍ତୀ ଖବର। ଶିଳ୍ପା ଓ ରାଜଙ୍କ ବିରୁଦ୍ଧରେ ଠକେଇ ମାମଲା, କିଏ କଲେ ମାମଲା ଦାୟର? ଅଭିନେତ୍ରୀ ଶିଳ୍ପା ଓ ତାଙ୍କ ସ୍ୱାମୀ ରାଜ କୁନ୍ଦ୍ରାଙ୍କ ପିଛା ଛାଡ଼ୁନି ବିବାଦ। ପର୍ନ ଫିଲ୍ମ ପ୍ରସ୍ତୁତ କରିବା ଅପରାଧରେ ଜେଲରେ ରହି ଆସିବା ପରେ ଏବେ ପୁଣି ଆଉ ଏକ ବିବାଦ ଦେଖାଦେଇଛି। ଏଥର କିନ୍ତୁ ତାଙ୍କ ସହ ଯୋଡ଼ି ହୋଇଛନ୍ତି ତାଙ୍କର ସ୍ତ୍ରୀ ତଥା ଅଭିନେତ୍ରୀ ଶିଳ୍ପା ସେଟ୍ଟୀଙ୍କ ନାଁ। ତେବେ ଏହି ଦୁହିଁଙ୍କ ବିରୁଦ୍ଧରେ ମାମଲା ଦାୟର କରିଛି କିଏ? ଦୁହିଁଙ୍କ ବିରୁଦ୍ଧରେ ଅର୍ଥ ଠକେଇ ଅଭିଯୋଗ କରି ଠକେଇ ମାମଲା ଦାୟର କରିଛନ୍ତି ନିତିନ ବରଇ ନାମକ ବ୍ୟକ୍ତି। ମୁମ୍ବାଇ ବାନ୍ଦ୍ରା ପୋଲିସ ଅଭିନେତ୍ରୀ ଶିଳ୍ପା ସେଟ୍ଟୀ ଓ ତାଙ୍କ ସ୍ୱାମୀ ରାଜ କୁନ୍ଦ୍ରାଙ୍କ ବିରୁଦ୍ଧରେ ଅର୍ଥ ହେରଫେର ଅଭିଯୋଗରେ ମାମଲା ରୁଜୁ କରିଛି। 1 କୋଟି 51 ଲକ୍ଷ ଟଙ୍କା ହେରଫେର ଅଭିଯୋଗରେ ମାମଲା ରୁଜୁ ହୋଇଛି। ଏକ ଫିଟନେସ୍ କମ୍ପାନୀ ମାଧ୍ୟମରେ 2014-15ରେ ତାଙ୍କ ସହିତ 1 କୋଟି 51 ଲକ୍ଷ ଟଙ୍କା ହେରଫେର କରିଥିବା ନିତିନ ବରଇ ଅଭିଯୋଗ କରିଛନ୍ତି। ନିତିନଙ୍କ ଅଭିଯୋଗ ଆଧାରରେ ବାନ୍ଦ୍ରା ପୋଲିସ ଆଇପିସିର ଧାରା 406, 409, 420, 506, 34 ଏବଂ 120 ବିରେ ମାମଲା ରୁଜୁ କରିଛି। ଏହା ସହିତ ମାମଲାର ଯାଞ୍ଚ ଆରମ୍ଭ ହୋଇଛି। ଏହି ମାମଲାରେ ଦୁଇ ଜଣଙ୍କୁ ପଚରାଉଚରା କରାଯାଇପାରେ। ଦେଖିବା ପରବର୍ତ୍ତୀ ଖବର। ଲଘୁଚାପର ରୂପ ନେଲା ଦକ୍ଷିଣ ଆଣ୍ଡାମାନ ସାଗରରେ ସୃଷ୍ଟି ହୋଇଥିବା ଘୂର୍ଣ୍ଣିବଳୟ। 18 ତାରିଖ ଯାଏଁ ଏସବୁ ଜିଲ୍ଲାଗୁଡ଼ିକରେ ପ୍ରବଳ ବର୍ଷାର ସମ୍ଭାବନା। ଦକ୍ଷିଣ ଆଣ୍ଡାମାନ ସାଗରରେ ସୃଷ୍ଟି ହୋଇଥିବା ଘୂର୍ଣ୍ଣିବଳୟ ଲଘୁଚାପର ରୂପ ନେଇଛି। ଆଗାମୀ 15 ତାରିଖ ବେଳକୁ ଏହା ଆଣ୍ଡାମାନ ଉପକୂଳରେ ପହଞ୍ଚିଯିବ। ସେହିପରି ଅବପାତର ରୂପ ନେଇ 18 ତାରିଖ ସନ୍ଧ୍ୟାରେ ଆନ୍ଧ୍ରପ୍ରଦେଶ ଉପକୂଳ ଅତିକ୍ରମ କରିବ ବୋଲି ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ତେବେ ଏହା ଉପକୂଳ ଅତିକ୍ରମ କରିବା ସମୟରେ ଅଧିକ ଘନୀଭୂତ ହୋଇ ଗଭୀର ଅବପାତର ରୂପ ନେଇପାରେ। ଫଳରେ ଆନ୍ଧ୍ର ଉପକୂଳ ଏବଂ ଦକ୍ଷିଣ ଓଡ଼ିଶାରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଗଞ୍ଜାମ, ଗଜପତି, ପୁରୀ, ରାୟଗଡ଼ା, କନ୍ଧମାଳ, କଳାହାଣ୍ଡି, ନବରଙ୍ଗପୁର, କୋରାପୁଟ, ମାଲକାନଗିରି ଆଦି ଜିଲ୍ଲାରେ ପ୍ରବଳ ବର୍ଷା ହୋଇପାରେ ବୋଲି ଅନୁମାନ କରାଯାଉଛି। ଉପକୂଳ ଜିଲ୍ଲାଗୁଡ଼ିକରେ ମଧ୍ୟ ପ୍ରବଳ ବର୍ଷା ହେବ। ତେବେ ଉପକୂଳ ଅତିକ୍ରମ କରିବା ସମୟରେ 40ରୁ 50 କିଲୋମିଟର ବେଗରେ ପବନର ବେଗ ରହିବ ବୋଲି ପୂର୍ବାନୁମାନ କରାଯାଇଛି। ଆଉ ଦେଖିବା ପରବର୍ତ୍ତୀ ଖବର। ତରକାରୀ ପତ୍ର ନାମରେ ଅନଲାଇନରେ ଚାଲିଛି ଗଞ୍ଜେଇ ଚାଲାଣ, ଦୁଇ ଗିରଫ। ଏବେ ବିଶ୍ୱରେ ଯୁବପିଢ଼ିଙ୍କୁ ଅନଲାଇନ୍ ସପିଂ ଆକୃଷ୍ଟ କରିଛି। ଘରେ ବସି ମନ ପସନ୍ଦର ସାମଗ୍ରୀ ମଗାଇବା ଭଳି ସୁବିଧା ମିଳୁଛି। ହେଲେ ଏହାର ସୁଯୋଗ ନେଇ ଅନଲାଇନ୍ କମ୍ପାନୀମାନେ ଚୋରାରେ ନିଶା ଦ୍ରବ୍ୟ ଚାଲାଣ କରୁଥିବା କଥା ଏବେ ପଦାକୁ ଆସିଛି। ସୂଚନା ମୁତାବକ, ଅନଲାଇନରେ ଅର୍ଡର କରି ଗଞ୍ଜେଇ ଆଣୁଥିବା ଦୁଇ ଜଣ ବେପାରୀଙ୍କୁ ଗିରଫ କରିବା ସହ ସେମାନଙ୍କଠାରୁ 20 କେଜି ଗଞ୍ଜେଇ ବି ଜବତ କରାଯାଇଛି। ପୋଲିସର ପ୍ରାରମ୍ଭିକ ତଦନ୍ତ ବେଳେ ଅଭିଯୁକ୍ତ କହିଛନ୍ତି କି, ଏହି ଅନଲାଇନ୍ ସପିଂ ଆପ୍ ପାଖାପାଖି ଟନ୍ ଟନ୍ ଗଞ୍ଜେଇ ଯୋଗାଇ ସାରିଲାଣି। ଗିରଫ ହୋଇଥିବା ଅଭିଯୁକ୍ତ ଦୁଇ ଜଣ ହେଲେ ଗ୍ୱାଲିୟର ସୁରଜ ଓ ଭେଣ୍ଡ ଜିଲ୍ଲାର ବିଜେନ୍ଦ୍ର ସିଂ। ସେମାନେ ଅନଲାଇନରେ 20 କେଜି ଗଞ୍ଜେଇ ବିଶାଖାପାଟଣାରୁ ମଗାଇଥିଲେ। ଭିଣ୍ଡ ଜିଲ୍ଲାର ପୋଲିସ ଅଧୀକ୍ଷକ ମନୋଜ କୁମାର ସିଂ ଏକ ଜାତୀୟ ଗଣମାଧ୍ୟମକୁ କହିଛନ୍ତି କି, ପୂର୍ବ 4 ମାସ ଧରି ଏହି ପ୍ରମୁଖ ଅନଲାଇନ୍ ସପିଂ କମ୍ପାନୀ ମାଧ୍ୟମରେ ନିର୍ଦ୍ଦିଷ୍ଟ ମାଦକ ପଦାର୍ଥ ଲୋକମାନେ ମଗାଉଛନ୍ତି। ତଦନ୍ତରୁ ଜଣାପଡ଼ିଛି କି, ପୂର୍ବ 4 ମାସ ମଧ୍ୟରେ ସମ୍ପୃକ୍ତ ଅନଲାଇନ୍ କମ୍ପାନୀ 1 ଟନ୍ ଗଞ୍ଜେଇ ଗ୍ରାହକଙ୍କୁ ଯୋଗାଇଛି। ଆଉ ଦେଖିବା ପରବର୍ତ୍ତୀ ଖବର। ଇକ୍ୱାଡୋର ଜେଲ୍ରେ ହିଂସା, 68 କଏଦୀ ମୃତ। ଇକ୍ୱାଡୋରର ସବୁଠୁ ବଡ଼ ଜେଲ୍ରେ ବନ୍ଦୀ ଥିବା ଡ୍ରଗ୍ସ ମାଫିଆଙ୍କ ମଧ୍ୟରେ ହିଂସା ଘଟି 68 କଏଦୀଙ୍କର ମୃତ୍ୟୁ ହୋଇଛି। ଏଠିକାର ସବୁଠୁ ବଡ଼ ଜେଲ୍ ଲିଟୋରାଲ ପେନିଟାନ୍ସେରୀରେ ଶନିବାର କଏଦୀମାନଙ୍କ ମଧ୍ୟରେ ହିଂସା ହେବାରୁ 68 ଜଣଙ୍କ ମୃତ୍ୟୁ ହୋଇଯାଇଥିବା ବେଳେ 25 ଜଣ ଗୁରୁତର ଆହତ ହୋଇଛନ୍ତି। ଦୀର୍ଘ ସମୟ ପର୍ଯ୍ୟନ୍ତ ଏହି ହିଂସାକୁ ନିୟନ୍ତ୍ରଣ କରାଯାଇପାରିନଥିଲା। ଜେଲ୍ ଅଧିକାରୀଙ୍କ ସୂଚନା ମୁତାବକ, ଜେଲ୍ରେ ବନ୍ଦୀ ଥିବା ଡ୍ରଗ୍ସ ମାଫିଆଙ୍କ ମଧ୍ୟରେ ହିଂସା ସୃଷ୍ଟି ହୋଇଥିଲା। ଏହି ହିଂସା ପାଖାପାଖି 8 ଘଣ୍ଟା ଯାଏଁ ଚାଲିଥିଲା। କଏଦୀମାନେ 2 ନମ୍ବର ପ୍ୟାଭିଲିୟନକୁ ଯିବାକୁ ଚେଷ୍ଟା କରୁଥିଲେ। ଏଥିପାଇଁ ଜେଲ୍ ପାଚେରୀକୁ ଡିନାମାଇଟ୍ ଲଗାଇ ଭାଙ୍ଗିବାକୁ ଚାହିଁଥିଲେ। ଏହି ସମୟରେ ଜେଲ୍ ପୋଲିସ ଓ କଏଦୀଙ୍କ ମଧ୍ୟରେ ଏନ୍କାଉଣ୍ଟର ହୋଇଥିଲା। ଫଳରେ ଘଟଣାସ୍ଥଳରେ 68 ଜଣ କଏଦୀଙ୍କ ମୃତ୍ୟୁ ହୋଇଯାଇଥିବା ବେଳେ ଏକାଧିକ ଆହତ ହୋଇଛନ୍ତି। ତେବେ କଏଦୀମାନଙ୍କ ପାଖରେ ଏତେ ଅସ୍ତ୍ରଶସ୍ତ୍ର କେଉଁଠୁ ଆସୁଛି, ସେ ନେଇ ଯାଞ୍ଚ ଚାଲିଛି। ଏଥିପାଇଁ ଜେଲ୍ ଅଧିକାରୀଙ୍କ ବେପରୁଆ ମନୋଭାବକୁ ଦାୟୀ କରାଯାଇଛି। ପୂର୍ବରୁ ମଧ୍ୟ ଏହି ଜେଲ୍ରେ ଗତ ସେପ୍ଟେମ୍ବର ମାସରେ ବଡ଼ ଧରଣର ହିଂସା ହୋଇଥିଲା। ଏହି ହିଂସାରେ 119 ଜଣ କଏଦୀଙ୍କର ମୃତ୍ୟୁ ହୋଇଥିଲା। ଏହି ଜେଲ୍ରେ 8000ରୁ ଅଧିକ କଏଦୀ ରହୁଥିବା ବେଳେ ବାରମ୍ବାର ହିଂସା ଘଟିବା ଚିନ୍ତାର ବିଷୟ ହୋଇଛି। ଆଉ ଦେଖିବା ପରବର୍ତ୍ତୀ ଖବର। ବିସିସିଆଇ ଅଧ୍ୟକ୍ଷ ସୌରଭ ଗାଙ୍ଗୁଲିଙ୍କ ସୂଚନା, ଭିଭିଏସ୍ ଲକ୍ଷ୍ମଣ ହେବେ ରାଷ୍ଟ୍ରୀୟ କ୍ରିକେଟ ଏକାଡେମୀର ପ୍ରମୁଖ। ଭାରତ କ୍ରିକେଟ ଟିମ୍ର ପୂର୍ବତନ ଖେଳାଳି ଭିଭିଏସ୍ ଲକ୍ଷ୍ମଣ ରାଷ୍ଟ୍ରୀୟ କ୍ରିକେଟ ଏକାଡେମୀର ପ୍ରମୁଖ ପଦରେ ନିଯୁକ୍ତ ହେବେ। ରବିବାର ଦିନ ଏନେଇ ବିସିସିଆଇ ଅଧ୍ୟକ୍ଷ ସୌରଭ ଗାଙ୍ଗୁଲି ସୂଚନା ଦେଇଛନ୍ତି। କହି ରଖୁ କି, କିଛିଦିନ ପୂର୍ବରୁ ସୌରଭ ଗାଙ୍ଗୁଲି ଲକ୍ଷ୍ମଣଙ୍କୁ ରାଷ୍ଟ୍ରୀୟ କ୍ରିକେଟ ଏକାଡେମୀର ଅଧ୍ୟକ୍ଷ ହେବାକୁ ରାଜି କରାଇଥିଲେ। ଲକ୍ଷ୍ମଣ ଏନ୍ସିଏର ପୂର୍ବ ପ୍ରମୁଖ ରାହୁଲ ଦ୍ରାବିଡ଼ଙ୍କ ସ୍ଥାନରେ ନିଯୁକ୍ତ ହେବେ। ଭାରତ କ୍ରିକେଟ ଟିମ୍ର ପୂର୍ବତନ କ୍ୟାପ୍ଟେନ୍ ତଥା ଏବେ ବିସିସିଆଇର ଅଧ୍ୟକ୍ଷ ସୌରଭ ଗାଙ୍ଗୁଲି ସବୁବେଳେ ପ୍ରୟାସ କରିଛନ୍ତି କି, ପୂର୍ବ କ୍ରିକେଟ ଖେଳାଳିମାନେ ଆଗକୁ ଆସି ଭାରତ କ୍ରିକେଟର ବିକାଶ ପାଇଁ କାମ କରନ୍ତୁ। ଏହା ପୂର୍ବରୁ ବି ଗାଙ୍ଗୁଲି ରାହୁଲ ଦ୍ରାବିଡ଼ଙ୍କୁ ଭାରତୀୟ ଟିମ୍ର ମୁଖ୍ୟ କୋଚ୍ ହେବାକୁ ରାଜି କରାଇଥିଲେ। ଲକ୍ଷ୍ମଣଙ୍କୁ ଏନ୍ସିଏର ମୁଖ୍ୟ କରିବାକୁ କେବଳ ଗାଙ୍ଗୁଲି ନୁହେଁ, ବିସିସିଆଇ ସଚିବ ଜୟ ଶାହାଙ୍କ ସମେତ ଅନେକ ବିସିସିଆଇ ଅଧିକାରୀ ଚାହୁଁଥିଲେ। ଦେଖିବା ପରବର୍ତ୍ତୀ ଖବର। ଡିସେମ୍ବର 1ରୁ ବିଧାନସଭା ଶୀତ ଅଧିବେଶନ। ଡିସେମ୍ବର 1ରୁ ବିଧାନସଭା ଅଧିବେଶନ। ଡିସେମ୍ବର 1 ତାରିଖରୁ ରାଜ୍ୟ ବିଧାନସଭାର ଶୀତକାଳୀନ ଅଧିବେଶନ ଆରମ୍ଭ ହେବାକୁ ଯାଉଛି, ଯାହାକି ଡିସେମ୍ବର 31 ତାରିଖ ପର୍ଯ୍ୟନ୍ତ ଚାଲିବ। ଏହି ଶୀତକାଳୀନ ଅଧିବେଶନରେ ମୋଟ 26ଟି କାର୍ଯ୍ୟ ଦିବସ ଥିବାବେଳେ ପାଞ୍ଚଟି ଛୁଟି ଦିବସ ରହିଛି। ତେବେ କରୋନା କାଳରେ କୋଭିଡ ସଂକ୍ରମଣକୁ ଆଖି ଆଗରେ ରଖି ଶୀତ ଅଧିବେଶନରେ ସମସ୍ତ ପ୍ରକାର କୋଭିଡ କଟକଣା ପାଳନ ହେବ। ଏଥିପାଇଁ ବିଧାୟକଙ୍କର ପୂର୍ବ ଭଳି କୋଭିଡ ଟେଷ୍ଟ ମଧ୍ୟ କରାଯିବ। ପୂର୍ବରୁ ବିଧାନସଭା ଅଧିବେଶନ ଯେଉଁଭଳି ଭାବେ ହେଉଥିଲା, ଆଗାମୀ ଶୀତ ଅଧିବେଶନ ମଧ୍ୟ ସେହିପରି ହୋଇପାରେ। ଅନ୍ୟପଟେ ଏଥର ଶୀତ ଅଧିବେଶନରେ ବିରୋଧୀମାନେ ବିଭିନ୍ନ ପ୍ରସଙ୍ଗରେ ଶାସନ ଦଳକୁ ଘେରି ପାରନ୍ତି। ଦେଖିବା ପରବର୍ତ୍ତୀ ଖବର। ଆସନ୍ତାକାଲି ଖୋଲିବାକୁ ଯାଉଛି ଷଷ୍ଠ ଓ ସପ୍ତମ ଶ୍ରେଣୀ କ୍ଲାସ୍। ସରିଲାଣି ସମସ୍ତ ପ୍ରକାର ପ୍ରସ୍ତୁତି। ଆସନ୍ତାକାଲି ଅର୍ଥାତ୍ ନଭେମ୍ବର 15ରୁ ରାଜ୍ୟରେ ଖୋଲିବାକୁ ଯାଉଛି ଷଷ୍ଠ ଓ ସପ୍ତମ ଶ୍ରେଣୀ। ରାଜ୍ୟ ସ୍କୁଲ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ନିଷ୍ପତ୍ତି ନିଆଯାଇଛି। ଏନେଇ ବିଭାଗୀୟ ମନ୍ତ୍ରୀ ସୂଚନା ଦେଇଛନ୍ତି। କୋଭିଡ କଟକଣା ଭିତରେ ସ୍କୁଲ ଖୋଲି ଅଫଲାଇନ୍ କ୍ଲାସ୍ କରିବା ପାଇଁ ଗଣଶିକ୍ଷା ବିଭାଗ ପକ୍ଷରୁ ନିର୍ଦ୍ଦେଶ ହୋଇଛି। 18 ବର୍ଷ ପରେ ଷଷ୍ଠ ଓ ସପ୍ତମ ଶ୍ରେଣୀ ଖୋଲିବାକୁ ଯାଉଛି। ଛୋଟ ପିଲାଙ୍କ ସ୍କୁଲ ଖୋଲିବ କି ନ ଖୋଲିବ, ଏହାକୁ ନେଇ ବିଚାର ବିମର୍ଶ ଚାଲିଥିଲା। ବର୍ତ୍ତମାନ କରୋନା ସଂକ୍ରମଣ ପ୍ଲାଟୋ ସ୍ଥିତିରେ ରହିଥିବା ବେଳେ ଶିକ୍ଷା କ୍ଷେତ୍ରକୁ ଆଗକୁ ବଢ଼ାଇବାକୁ ଏପରି ନିଷ୍ପତ୍ତି ନିଆଯାଇଛି। କରୋନା ସଂକ୍ରମଣ ପାଇଁ ବହୁ ସମୟ ଧରି ରାଜ୍ୟ ତଥା ଦେଶରେ ଶିକ୍ଷା ବ୍ୟବସ୍ଥା ବାଧାପ୍ରାପ୍ତ ହୋଇଥିଲେ ମଧ୍ୟ ଏବେ ଧୀରେ ଧୀରେ ସଂକ୍ରମଣ ହାର କମିବା ସହିତ ପିଲାଙ୍କ ଅଫଲାଇନ୍ ପାଠ ପଢ଼ା ପୁଣି ଥରେ ଆରମ୍ଭ ହେବାକୁ ଲାଗିଲାଣି। ପୂର୍ବରୁ ନବମ ଓ ଦଶମ ଖୋଲି ସାରିଛି। ଅଷ୍ଟମ, ନବମ, ଦଶମ, ଏକାଦଶ, ଦ୍ୱାଦଶ ଶ୍ରେଣୀଗୁଡ଼ିକ ବହୁତ ସୁରୁଖୁରୁରେ ଚାଲିଛି। ତେବେ ବର୍ତ୍ତମାନ ଷଷ୍ଠ ଓ ସପ୍ତମ ଶ୍ରେଣୀ ଖୋଲିବା ନେଇ ସୂଚନା ମିଳିଛି। ସୂଚନା ଅନୁସାରେ, ସମସ୍ତ କରୋନା ଗାଇଡଲାଇନ୍ ଅନୁସାରେ ଷଷ୍ଠ ସପ୍ତମ ଶ୍ରେଣୀ ଖୋଲିବ। ଏହା ସହିତ ଅଭିଭାବକଙ୍କ ଅନୁମତି ନିହାତି ଆବଶ୍ୟକ ଜରୁରୀ ବୋଲି ସୂଚନା ଦିଆଯାଇଛି। କ୍ଲାସ ରୁମ୍କୁ ପରିଷ୍କାର କରିବା ସହ ସାନିଟାଇଜ ମଧ୍ୟ କରାଯାଇଛି। ଦେଖିବା ପରବର୍ତ୍ତୀ ଖବର। ପ୍ରଧାନମନ୍ତ୍ରୀ ମୋଦି ଆଜି ଉପଭୋକ୍ତାଙ୍କ ଖାତାକୁ ଟ୍ରାନ୍ସଫର କରିବେ 700 କୋଟି। ଚେକ୍ କରିନିଅନ୍ତୁ ନିଜର ଆକାଉଣ୍ଟ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଗ୍ରାମୀଣ କାର୍ଯ୍ୟକ୍ରମରେ ଭିଡ଼ିଓ କନଫରେନ୍ସିଂରେ ଭାଗ ନେବେ। ଏହି ଅବସରରେ ମୋଦି 1,47,000ରୁ ଅଧିକ ଉପଭୋକ୍ତାଙ୍କ ବ୍ୟାଙ୍କ ଆକାଉଣ୍ଟକୁ 700 କୋଟି ଟଙ୍କା ଟ୍ରାନ୍ସଫର କରିବେ। ପ୍ରଧାନମନ୍ତ୍ରୀଙ୍କ ହସ୍ତକ୍ଷେପ ପରେ ବିଭିନ୍ନ ରାଜ୍ୟରେ କଚ୍ଚା ଘରର ପରିଭାଷା ବଦଳି ଯାଇପାରେ। କଚ୍ଚା ଘରେ ରହୁଥିବା ଲୋକଙ୍କୁ ନିଜର ସ୍ୱପ୍ନ ପକ୍କା ଘର କରିବା ପାଇଁ ସହାୟତା ପ୍ରଦାନ କରାଯିବ ବୋଲି ପ୍ରଧାନମନ୍ତ୍ରୀ କହିଛନ୍ତି। ମୋଦିଙ୍କ ସହ କେନ୍ଦ୍ର ଗ୍ରାମୀଣ ବିକାଶ ମନ୍ତ୍ରୀ ନରେନ୍ଦ୍ର ସିଂ ତୋମାର ମଧ୍ୟ ଉପସ୍ଥିତ ରହିବେ। ସୂଚନାଯୋଗ୍ୟ ଯେ ପିଏମ୍ଏୱାଇଜି ଯୋଜନାରେ ଉତ୍ତରପ୍ରଦେଶ ପରି ପ୍ଲେନ୍ ଏରିଆରେ ରହୁଥିବା ଲୋକଙ୍କୁ 1,20,000 ଟଙ୍କାର 100% ଗ୍ରାଣ୍ଟ ମିଳିଥାଏ। ସେହିପରି ନର୍ଥ ଇଷ୍ଟ, ଜମ୍ମୁ କାଶ୍ମୀର ଓ ଲଦାଖ ପରି ପାହାଡ଼ିଆ ଅଞ୍ଚଳରେ ଲାଭାର୍ଥୀଙ୍କୁ 1,30,000 ଗ୍ରାଣ୍ଟ ଦିଆଯାଇଥାଏ। ଯେଉଁମାନେ ଏହି ଯୋଜନା ଆବେଦନ କରିଛନ୍ତି, ସେମାନେ ଅନଲାଇନରେ ନିଜର ଷ୍ଟାଟସ୍ ଚେକ୍ କରିପାରିବେ। ଆପଣ ୱେବସାଇଟ୍କୁ ଯାଇ ସିଟିଜେନ୍ ଆସେସମେଣ୍ଟ ଉପରେ କ୍ଲିକ୍ କରିବା ପରେ ଟ୍ରାକ୍ your assessment status ଦେଖାଇବ। ଏହା ଉପରେ କ୍ଲିକ୍ କରି ଆପଣ ନିଜର ରେଜିଷ୍ଟ୍ରେସନ ନମ୍ବର ଓ ଅନ୍ୟ ତଥ୍ୟ ଦେବାକୁ ପଡ଼ିବ। ପୁଣି ରାଜ୍ୟ, ଜିଲ୍ଲା, ସହର ବାଛି ସବମିଟ୍ କରିବା ପରେ ଆପଣଙ୍କ ଅନଲାଇନ୍ ଆପ୍ଲିକେସନ୍ ଷ୍ଟାଟସ୍ ସ୍କ୍ରିନ୍ ଉପରେ ଦେଖାଦେବ। ଦେଖିବା ପରବର୍ତ୍ତୀ ଖବର। ଗୁଗୁଲ ପ୍ଲେ ଷ୍ଟୋରରୁ ଆଜି ଏହି ଆପ୍ ଡାଉନଲୋଡ୍ କରନ୍ତୁ, ମାସକୁ 30,000 ଟଙ୍କା କରନ୍ତୁ ଇନକମ୍। ଜାଣନ୍ତୁ କିପରି? ଆପଣ ଜାଣନ୍ତି କି ଗୁଗୁଲ ପ୍ଲେ ଷ୍ଟୋରରେ ଏପରି କିଛି ଆପ୍ ରହିଛି, ଯାହା ମାଧ୍ୟମରେ ଆପଣ ହଜାର ହଜାର, ଏପରିକି ଲକ୍ଷାଧିକ ଟଙ୍କା ରୋଜଗାର କରିପାରିବେ? ଆଜିକାଲି ପ୍ରାୟ ସମସ୍ତଙ୍କ ପାଖରେ ସ୍ମାର୍ଟଫୋନ୍ ରହିଛି। ତେଣୁ ଆପଣ ଘରେ ବସି ଅନଲାଇନରେ ପ୍ରତ୍ୟେକ ମାସରେ ହଜାର ହଜାର ଟଙ୍କା ରୋଜଗାର କରିପାରିବେ। ଏଥିପାଇଁ ଆପଣଙ୍କୁ ଗୁଗୁଲ ପ୍ଲେ ଷ୍ଟୋରରୁ ଏକ ଆପ୍ ଡାଉନଲୋଡ୍ କରିବାକୁ ପଡ଼ିବ। ଗୁଗୁଲ ପ୍ଲେ ଷ୍ଟୋରରେ ଏପରି ଅନେକ ଆପ୍ ରହିଛି, ଯାହାକି ଟେଷ୍ଟିଂ ଫେଜ୍ରେ ରହିଛି। ଯଦି ୟୁଜର୍ସ ଉକ୍ତ ଆପ୍ରେ ଗେମ୍ ଖେଳିବା ସହ ଡେଭଲପରଙ୍କୁ ଟେଷ୍ଟିଂ କରିବାରେ ହେଲ୍ପ କରନ୍ତି, ତେବେ ଏଥିପାଇଁ ସେମାନଙ୍କୁ ଅର୍ଥ ପ୍ରଦାନ କରାଯାଇଥାଏ। ଏହି ଗେମିଂ ଆପ୍ରେ ଆପଣ ଯେତେ ଅଧିକ ସମୟ ପାଇଁ ଗେମ୍ ଖେଳିବେ, ସେତେ ଅଧିକ ଇନକମ୍ ହେବ। ମାସକୁ ଆପଣ ଏହି ଆପ୍ରୁ 50,000ରୁ 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଇନକମ୍ କରିପାରିବେ। ଏଥିସହ ଅନଲାଇନ୍ ସର୍ଭେ କରି ଆପଣ ମଧ୍ୟ ରୋଜଗାର କରିପାରିବେ। ବିଭିନ୍ନ କମ୍ପାନୀ ପକ୍ଷରୁ ଗୁଗୁଲ ପ୍ଲେ ଷ୍ଟୋରରେ ସର୍ଭେ ଦିଆଯାଇଥାଏ, ଯାହାଦ୍ୱାରା ଆପଣ ମଧ୍ୟ ରୋଜଗାର କରିପାରିବେ। ଏହି ସର୍ଭେ କରି ଆପଣ ଦୈନିକ 800ରୁ 1500 ହିସାବରେ ମାସିକ 45,000ରୁ ଅଧିକ ଟଙ୍କା ଆୟ କରିପାରିବେ। ଦେଖିବା ପରବର୍ତ୍ତୀ ଖବର। ଘରେ ବସି ତିଆରି କରନ୍ତୁ ରାସନ କାର୍ଡ, ଜାଣନ୍ତୁ କ'ଣ ରହିଛି ପ୍ରକ୍ରିୟା। ଆପଣଙ୍କ ପାଖରେ ଅନେକ ପ୍ରକାର ସରକାରୀ ଓ ବେସରକାରୀ ଦସ୍ତାବିଜ ରହିଥିବ ନିଶ୍ଚିତ। ଏଥିମଧ୍ୟରୁ ଗୋଟିଏ ଦସ୍ତାବିଜ ହେଉଛି ରାସନ କାର୍ଡ। ଏହି କାର୍ଡକୁ ବିଭିନ୍ନ ରାଜ୍ୟର ସରକାର ନିଜ ରାଜ୍ୟ ପାଇଁ ଜାରି କରିଥାନ୍ତି। ତେବେ ଆପଣମାନେ ଜାଣିଥିବେ, ରାସନ କାର୍ଡ ହେଉଛି ଏକ ଜରୁରୀ ଡକ୍ୟୁମେଣ୍ଟ। ଏଠାରେ ସରକାରଙ୍କ ପକ୍ଷରୁ ଆର୍ଥିକ ସ୍ତରରେ ଦୁର୍ବଳ ଲୋକଙ୍କୁ ରାସନ ଯୋଗାଇଥାନ୍ତି। ଆମ ଦେଶରେ ଅଧିକ ସଂଖ୍ୟାରେ ଗରିବ ଲୋକମାନଙ୍କୁ ସେମାନଙ୍କୁ ଖାଦ୍ୟ ଶସ୍ୟ ଯୋଗାଇବା ପାଇଁ ଏହି କାର୍ଡ ଜାରି କରାଯାଇଛି। ହେଲେ ଆମ ଦେଶରେ ସବୁ ଗରିବ ଲୋକଙ୍କ ପାଖରେ ରାସନ କାର୍ଡ ଉପଲବ୍ଧ ନାହିଁ। ଏହି କଥାକୁ କେହି ବି ଅସ୍ୱୀକାର କରିପାରିବେ ନାହିଁ। ତେବେ ମାସକୁ ମାସ ରାସନ ପାଇବା ପାଇଁ ପ୍ରତିଟି ଗରିବ ଲୋକ ରାସନ କାର୍ଡ କରିବାକୁ ଚାହୁଁଛନ୍ତି। ହେଲେ କେଉଁ ଉପାୟରେ ଓ ସହଜରେ ରାସନ କାର୍ଡ କରିପାରିବେ, ସେ କଥା ଅନେକ ଲୋକ ଜାଣିନଥାନ୍ତି। ତେବେ ଆପଣ ଘରେ ବସି ମଧ୍ୟ ଆପଣଙ୍କ ରାସନ କାର୍ଡ ପାଇଁ ଆବେଦନ କରିପାରିବେ। ତେଣୁ ଆଜି ଏହି ଖବର ଜରିଆରେ ଆମେ ଆପଣଙ୍କୁ କହିବୁ ଯେ ଆପଣ ଘରେ ବସିକି କିପରି ଆପଣଙ୍କ ରାସନ କାର୍ଡ ପାଇଁ ସହଜରେ ଆବେଦନ କରିପାରିବେ। ତେବେ ଏପରି କରନ୍ତୁ ଆବେଦନ। ଅନଲାଇନ୍ ମାଧ୍ୟମରେ ରାସନ କାର୍ଡ ପାଇବାକୁ ଚାହୁଁଥିଲେ ଆପଣ ପ୍ରଥମେ ନିଜର ରାଜ୍ୟର ଫୁଡ୍ ପୋର୍ଟାଲକୁ ଯିବେ। ସେଠାକୁ ଯାଇ ରାସନ କାର୍ଡ ଫର୍ମ ଡାଉନଲୋଡ୍ କରିବାକୁ ପଡ଼ିବ। ଏହା ସହିତ ଆପଣ ନିଜର ଆଧାର କାର୍ଡ, ଭୋଟର ଆଇଡି କାର୍ଡ, ଆବେଦକଙ୍କ ଫଟୋ, ବ୍ୟାଙ୍କ ଖାତା ତଥ୍ୟ ଇତ୍ୟାଦିର ଦସ୍ତାବିଜ ଦେବାକୁ ପଡ଼ିବ। ଏହା ସହିତ ଆପଣଙ୍କୁ 5ରୁ 45 ଟଙ୍କା ଜମା କରିବାକୁ ହେବ। ଯେତେବେଳେ ଆପଣ ନିଜର ଫର୍ମ ଭରି ସବମିଟ୍ କରିବେ, ତାପରେ ତାକୁ ଫିଲ୍ଡ ଭେରିଫିକେସନ୍ ପାଇଁ ପଠାଇ ଦିଆଯିବ। ଆଉ ଏଥିରେ ଆପଣଙ୍କ ଫର୍ମର ତଥ୍ୟ ଯାଞ୍ଚ କରାଯିବ ଓ ଏସବୁ ସବୁକିଛି ଠିକ୍ଠାକ୍ ଥିଲେ ଆବେଦକଙ୍କ ନାମ 30 ଦିନ ଭିତରେ ଜାରି କରାଯିବ। 18 ବର୍ଷରୁ ଅଧିକ ବୟସର ବ୍ୟକ୍ତି ବିଶେଷ ହିଁ ରାସନ କାର୍ଡ କରିପାରିବେ। ଜଣେ ବ୍ୟକ୍ତିଙ୍କ ପାଖରେ ଗୋଟିଏ ରାଜ୍ୟର ରାସନ କାର୍ଡ ରହିପାରିବ। ଦେଖିବା ପରବର୍ତ୍ତୀ ଖବର। 7 ଦିନ ପାଇଁ ରାଜଧାନୀରେ ବନ୍ଦ ରହିବ ସ୍କୁଲ, ମୁଖ୍ୟମନ୍ତ୍ରୀଙ୍କ ବଡ଼ ଘୋଷଣା। ଦେଶରେ କରୋନା ପାଇଁ ସମସ୍ତ ସ୍କୁଲ କଲେଜ ଦୀର୍ଘ ଦିନ ଧରି ବନ୍ଦ ରହିଥିବା ବେଳେ ଧୀରେ ଧୀରେ ସ୍କୁଲ ଗୁଡ଼ିକ ଖୋଲୁଥିଲା। ମାତ୍ର ଶନିବାର ପୁଣି ଥରେ ସମସ୍ତ ସ୍କୁଲ ବନ୍ଦ କରିବାକୁ ନିଷ୍ପତ୍ତି ନେଇଛନ୍ତି ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ। ଆସନ୍ତା ଏକ ସପ୍ତାହ ବ୍ୟାପୀ ସମସ୍ତ ସ୍କୁଲ ବନ୍ଦ ରଖାଯିବ ବୋଲି ଘୋଷଣା କରିଛନ୍ତି କେଜରିୱାଲ। ଶନିବାର ଟ୍ୱିଟ୍ କରି ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଏହା ଘୋଷଣା କରିଛନ୍ତି। ଦିଲ୍ଲୀରେ ପ୍ରଦୂଷଣର ମାତ୍ରା ବୃଦ୍ଧି ପାଉଥିବାରୁ ଏପରି ନିଷ୍ପତ୍ତି ନେଇଛନ୍ତି କେଜରିୱାଲ ସରକାର। ସଚିବାଳୟ ଅଧିକାରୀଙ୍କ ସହିତ ଗୁରୁତ୍ୱପୂର୍ଣ୍ଣ ବୈଠକ ପରେ କେଜରିୱାଲ ଏହି ନିଷ୍ପତ୍ତି ନେଇଥିବା ନେଇ ଟ୍ୱିଟ୍ କରିଛନ୍ତି। ଦିଲ୍ଲୀର ବାୟୁ ବର୍ତ୍ତମାନ ଶ୍ୱାସକ୍ରିୟା ପାଇଁ ଠିକ୍ ନଥିବାରୁ ଏଭଳି ନିଷ୍ପତ୍ତି ନେଇଛନ୍ତି କେଜରିୱାଲ ସରକାର। ଆସନ୍ତା ସୋମବାରଠାରୁ ଆରମ୍ଭ କରି ଏକ ସପ୍ତାହ ଯାଏଁ ସମସ୍ତ ସ୍କୁଲ ବନ୍ଦ ରହିବ। ଏହା ସହିତ ଘରୋଇ ଏବଂ ସରକାରୀ କର୍ମଚାରୀମାନେ ଏକ ସପ୍ତାହ ଯାଏଁ ଘରୁ କାମ କରିବା ପାଇଁ ପରାମର୍ଶ ଦିଆଯାଇଛି। ସମସ୍ତ ନିର୍ମାଣ କାମ ଉପରେ ମଧ୍ୟ ରୋକ ଲଗାଯାଇଛି। ଉଲ୍ଲେଖଯୋଗ୍ୟ ଯେ 2 ଦିନ ପାଇଁ ଦିଲ୍ଲୀରେ ଲକଡାଉନ ଘୋଷଣା କରିବା ପାଇଁ ସୁପ୍ରିମକୋର୍ଟ ପରାମର୍ଶ ଦେଇଥିଲେ। ଆସନ୍ତାକାଲିଠାରୁ ସପ୍ତାହ ଯାଏଁ ଦିଲ୍ଲୀର ସମସ୍ତ ସ୍କୁଲ ବନ୍ଦ ରହିବା ପାଇଁ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ବଡ଼ ଘୋଷଣା କରିଛନ୍ତି।